ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନୂଆପୁର ପଞ୍ଚାୟତର ଜାମୁଣିଆ ପଡ଼ିଆରେ ରବିବାର ଦିନ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସାଧାରଣ ଲୋକଙ୍କ ବିଭିନ୍ନ ଦୃଷ୍ଟିକୋଣରୁ ପଛରେ ଥିବାରୁ ଓଡ଼ିଶା ସରକାରଙ୍କୁ ତାହାର କାରଣ ଓ ଜବାବ ମାଗିଥିଲେ। ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକରେ ଜଳସେଚନର ଅବ୍ୟବସ୍ଥା କାରଣରୁ ଚାଷ କ୍ଷତି ହୋଇଥିବା ସେ ଅଭିଯୋଗ କରିଥିଲେ। ଏହାସହ ଧାନମଣ୍ଡି ଖୋଲିଥିଲେ ମଧ୍ୟ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଯୋଗାଣ ବିଭାଗ ପକ୍ଷରୁ ଧାନ କିଣା ସମୟରେ କଟନି ଛଟନି ବ୍ୟବସ୍ଥା, ଚିକିତ୍ସାଳୟରେ ଡାକ୍ତର ନଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବା, ନିଯୁକ୍ତି ଅଭାବରୁ ଶିକ୍ଷିତ ବେକାର ଯୁବକମାନେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଅଭିଯୋଗ ଉଠାଇଥିଲେ। ରାଜ୍ୟରେ 19 ବର୍ଷ ଧରି ଶାସନ କରୁଥିବା ନବୀନ ପଟ୍ଟନାୟକ ଏହାର ଜବାବ ରଖନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସିମୁଳିଆର ବିଜେପି ନେତା ପଦ୍ମଲୋଚନ ପଣ୍ଡା, ମିହିର ପାଣି, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଓ ନେତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନିର୍ବାଚନ ପୂର୍ବରୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦଲାଲମାନଙ୍କ ସାଙ୍ଗରେ ମିଶିକି ମଧୁଚନ୍ଦ୍ରିକା କରିକି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି ଓଡ଼ିଶାର ଚାଷୀମାନଙ୍କର ପଇସାକୁ। ସାର୍, ଯେଉଁ ବିଭିନ୍ନ ହତ୍ୟାକାଣ୍ଡରେ ଯେଉଁ ବର୍ତ୍ତମାନ ଚାଲିଛି, ଆଉ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବ? ଯେପର୍ଯ୍ୟନ୍ତ ସିବିଆଇକୁ ଯାଇନି ସେ କେସ୍, ଯେପର୍ଯ୍ୟନ୍ତ ବେବିନାଙ୍କର ମାଆଙ୍କର ଦାବି ପୁରା ହେଇନାହିଁ, ଯେପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାର୍ବଜନିକ ରୂପେ ଓଡ଼ିଶାର ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିନାହାନ୍ତି, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଥକିବ ନାହିଁ, ଏ ଆନ୍ଦୋଳନକୁ ଜାରି ରଖିବ।